আমার পো সে হায়দ্রাবাদ কামরে যাইতিলা, সে যাইকিরি সে গোড় হাত সে অন্টা সবু ভাঙি গলা। ବୋକପଟା କୁହ ଆଖି ଦେଇ ବୋହି ଯାଉଛି। ବଡ଼ ସ୍ନେହ ଅଲି ଅଳିରେ ପଢ଼ାଇଥିବା ପୁଅ ଝିଅ ଆଜି ଶଯ୍ୟାଶାୟୀ। ବୈଶାର ଅପରାହ୍ନରେ ଯେଉଁ ଭେଣ୍ଡିଆ ପୁଅଟା ସାହାରା ସାଜିଥାନ୍ତା, ଆଜି ତା ଉପରେ ଦାଉ ସାଜୁଛି ଦୈବ। ପେଟ ପୋଷିବାକୁ ହିଁ ତ ବାହାରକୁ ଯାଇଥିଲା, ହେଲେ ଏ ନିଷ୍ପତ୍ତି ଯେ ତା ପାଇଁ ଅବିଶ୍ୱାସ ପାଲଟିଯିବ କିଏ ବା ଭାବିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ UP 52 ଅଭିଜିତ ମଜୁମଦାର ଗଲା କିଛି ମାସ ହେବ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ସେ ଜଣେ ନିର୍ମାଣ ମିସ୍ତ୍ରୀ ଭାବେ କାମ କରୁଥିଲେ। ଆଜକୁ କିଛି ଦିନ ତଳେ ସେଠାରେ କାମ କରୁଥିବା ବେଳେ ଛାତରୁ ସେଣ୍ଟ୍ରିଂ ଖସି ତାଙ୍କ ଉପରେ ପଡ଼ିଥିଲା। ଏଥିରେ ଗୁରୁତର ଆହତ ହେଲେ ଅଭିଜିତ। ଏହି ଦୁର୍ଘଟଣାରେ ତାଙ୍କ ଗୋଡ଼ ହାତ ଓ ଅଣ୍ଟା ପୂରାପୂରି ଭାଙ୍ଗି ଯାଇଛି। ଆମର ପୁଅ ସେ ହାଇଦ୍ରାବାଦ କାମରେ ଯାଇଥିଲା, ସେ ଯାଇକିରି ସେ ଗୋଡ଼ ହାତ ସେ ଅଣ୍ଟା ସବୁ ଭାଙ୍ଗିଗଲା। ଏବେ ଭାଙ୍ଗିଗଲା ତ ଆମେ ସାର୍ ଖବର ପାଇକିରି ଆମର ତ ପଇସା କରି ନାହିଁ, କିଛି ନାହିଁ। ତିନ ତାଲା ଉପରେ ବିଲ୍ଡିଂରେ ପଡ଼ିଗଲା ମୋର ପୁଅ। ଏବେ ଆମର ତ ପଇସା କରି ନାହିଁ, କ'ଣ କରିବି ସାର୍? ମୁଁ ଆର୍ କ'ଣ କରିବି? ଏବେ ଆପଣ ଟିକେ ଯଦି ସରକାର ତରଫ ଏତେ ଟିକେ ସାହାଯ୍ୟ କରିଲେ ଆମେ ଟିକେ ଇ କରିପାରନ୍ତି। ଏବେ ଅଭିଜିତ ବିଶାଖାପାଟଣାର ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଛନ୍ତି। ପ୍ରଥମେ ସରକାରୀ ବୀମାରେ ଚିକିତ୍ସା ହେଉଥିଲେ, ହେଲେ ସେତିକିରେ ଚାଲିପାରିଲାନି ଚିକିତ୍ସା, ଫଳରେ ନିଜର ଜମି ବିକ୍ରି କରି 5 ଲକ୍ଷରୁ ବି ଉର୍ଦ୍ଧ୍ୱ ଟଙ୍କା ଦେଇ ପୁଅର ଚିକିତ୍ସା କରାଉଛନ୍ତି ପରିବାର। ଏବେ ବି ଜାରି ରହିଛି ଅଭିଜିତଙ୍କ ଚିକିତ୍ସା, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏପଟେ ଅଭାବୀ ପରିବାରର ହାତ ଖାଲି ହୋଇସାରିଛି। କେଉଁଠୁ ଯେ ଅର୍ଥ ଆଣି ପୁଅର ଚିକିତ୍ସା କରାଇବେ ସେଇ କଥା ଭାବିଲା ବେଳକୁ ମାଆର ଆଖିରୁ ଲୁହ ଶୁଖୁନି। ସେ ଯାଇଥିଲା ହାଇଦ୍ରାବାଦ କାମ, ସ୍ଲାବ୍ କାମରେ ସେଣ୍ଟ୍ରିଂ କାମ ଯାଇଛି। ସେଠିକି ସେ ପୋଡ଼ିଗଲା, ସ୍ଲାବ୍ରୁ ପୋଡ଼ିଗଲା ପରେ ତା'ର ଅଣ୍ଟା ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି ଅଲରେଡ଼ି। ତାପରେ ତାଙ୍କୁ ଏବେ ମେଡ଼ିକାଲ ଆମର ବିଶାଖାପାଟଣା ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି। ଆଜି ପାଖାପାଖି 15 ଦିନ ହେବ ସେ ଆଡ଼ମିଟ୍ ଅଛି ସେଠି। ତାଙ୍କର ବାପା ମାଆ ଯେଉଁ ଲବ ମଜୁମଦାର, ତାଙ୍କେ ତାଙ୍କର ନିଜର ଜାଗା ଫାଗା ସବୁ ବିକାବିକି କରି ଗୋଟେ 5-6 ଲକ୍ଷ ଟଙ୍କା ଅଲରେଡ଼ି ଖର୍ଚ୍ଚ କରିସାରିଲାଣି। ତାଙ୍କର ଯେତିକି ଯେଉଁଟା ଥିଲା ସବୁ ଜାଗା ଜମି ବିକାବିକି କରି ଅଲରେଡ଼ି ଟ୍ରିଟମେଣ୍ଟ କରିସାରିଲାଣି। ଏବେ ଫିର୍ ବି କହୁଛନ୍ତି 8-10 ଲକ୍ଷ ଦରକାର ଗନକୁ। ଏବେ ଯଦି ଆମର ସରକାର ଟିକେ ତାଙ୍କ ଆଡ଼େ ଦୃଷ୍ଟି ଟିକେ ରଖିବେ, ହେଲେ ସେ ପିଲାଟା ଆରାମସେ ଘରେ ଫେରିକି ଭଲ ସୁସ୍ଥ ଅବସ୍ଥାରେ ଘରକୁ ଫେରିପାରିବେ। ତେବେ ଅଭିଜିତ ଶ୍ରମିକ ଭାବେ ରାଜ୍ୟ ସରକାରଙ୍କ ପାଖରେ ପଞ୍ଜୀକରଣ କରିନାହାନ୍ତି, ତେଣୁ ସେ କାମ କରୁଥିବା ଠିକାଦାରକୁ ରିପୋର୍ଟ ମଗାଯାଇଛି। ଆସିଲେ ତାଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ସେ ଆଗରୁ ରେଜିଷ୍ଟର୍ ନଥିଲେ, ଶ୍ରମଟ ସେ କାମ କରିବାକୁ ହାଇଦ୍ରାବାଦ ଯାଇଥିଲେ, କିନ୍ତୁ ସେ ଆମକୁ ଡିଟେଲ କଣ୍ଟ୍ରାକ୍ଟରର ନାଁ ଏବଂ କାମ କରିବା ଲୋକେସନର ଆଡ୍ରେସ୍ ଦେଇପାରିନାହାନ୍ତି। ଆମେ ତାଙ୍କୁ ଲୋକେସନର ଡିଟେଲ ପ୍ରୋଭାଇଡ଼ କରିବାକୁ କହିଛୁ, ସେ ସବୁ ଦେଲେ ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ। ଆଉ ଆମେ ତାକୁ ବି ଆଡ଼ଭାଇଜ କରିଛୁ କି ସେ କମ୍ପେନସେସନ ଆକ୍ଟରେ କେସ୍ ଫାଇଲ୍ କରିପାରିବେ DLC କୋର୍ଟରେ। ସେଇ ତ ଅଭିଜିତ ବୋଲି 52 ନମ୍ବର ଗାଁର ଆମ ପାଖରେ ଖବର ଅଛି, ଆମେ ତାକୁ କହିଥିଲୁ ଯେ ଡିଟେଲ ଇନଫର୍ମେସନ୍ ଦେବା ପାଇଁ, ସେ ଡିଟେଲ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିନାହାନ୍ତି। ଆମକୁ ଦେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ତାଙ୍କୁ ନେସେସାରୀ ସାହାଯ୍ୟ ପାଇଁ। ସେପଟେ ଗଲା 24 ବର୍ଷ ଧରି ରାଜ୍ୟରେ BJDର ଅପାରଗତା ଶାସନ କାରଣରୁ ହିଁ ରାଜ୍ୟରେ ବଢ଼ି ଚାଲିଛି ଦାଦନ ସମସ୍ୟା, ଯାହା ପ୍ରଭାବରେ କେତେ ଯେ ପରିବାର ବେସାହାରା ହୋଇଛନ୍ତି ତାହାର ହିସାବ ନାହିଁ। ଏବେର BJP ସରକାର ରାଜ୍ୟରେ ଦାଦନ ସମସ୍ୟାକୁ ଗଭୀର ରୂପେ ନେଇ ସମସ୍ୟାର ମୂଳୋତ୍ପାଟନ ଦିଗରେ କାମ କରୁଥିବା ଦେଖିବାକୁ ମିଳିଛି। ଉମରକୋଟରୁ ସନ୍ତୋଷ ପାତ୍ର ଓ ନବରଙ୍ଗପୁରରୁ ସୁମିତ ଖଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।